ସ୍ୱାସ୍ଥ୍ୟ ଗୋଟିଏ ଅମୂଲ୍ୟ ସମ୍ପତ୍ତି। ଏ ସମ୍ପତ୍ତି କ୍ଷତି ହେବାରେ ଲାଗିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା 5 ନମ୍ବର ୱାର୍ଡର କୁହି ଗ୍ରାମରେ। ଗ୍ରାମରେ ତ୍ରିଲୋଚନ ଦେହୁରୀଙ୍କ ସମେତ 5 ଜଣ ଲୋକ ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଗତ 3 ବର୍ଷ ଭିତରେ 9 ଜଣ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କିଡ଼ନୀ ରୋଗ ହୋଇଛି, ମତେ ଭଲ ଲାଗୁନି। କେମିତି ଜାଣିଲେ ଆପଣ କିଡ଼ନୀ ରୋଗ? ବୋଲେ ମୁଇଁ ଯେତେବେଳେ ହସ୍ପିଟାଲ ଗଲି, ଟ୍ରିଟମେଣ୍ଟ ହେଲି, ତାପରେ କଳିଙ୍ଗରେ ହେଠୁ ଡାକ୍ତର ପରାମର୍ଶ କଲାକୁ ମୋର କିଡ଼ନୀ ରୋଗ ବାହାରିଛି। ହେଠୁ ଆଜ୍ଞା ମୁଇଁ ଔଷଧ ପତ୍ର ବ୍ୟବହାର ଚାଲିଛି। ଆଉ କେମିତି କେତେ ଦିନ ହେଲା? ଆଜ୍ଞା 3-4 ମାସ ହେଇଗଲାନା। ଆଉ କୁହି ଗ୍ରାମରେ ମୋଟ 25-50 ପରିବାର ବସତି ସ୍ଥାପନ କରନ୍ତି। ତ୍ରିଲୋଚନ ଦେହୁରୀ ଏହି ଗ୍ରାମରେ ଜଣେ 40 ବର୍ଷ ବୟସ୍କ ଲୋକ। ଗ୍ରାମର ଅନ୍ୟ 4 ଜଣ ମଧ୍ୟ ସେଭଳି ଦୁର୍ବଳ ଅବସ୍ଥାରେ ପଡ଼ି ରହିଛନ୍ତି। ହଁ, ଆମ ଗାଁରେ ଆଜ୍ଞା ବହୁତ ଗୁଡ଼ିଏ କିଡ଼ନୀ ପେସେଣ୍ଟ ଅଛନ୍, ଆଉ ମୁଁ ବି ଜଣେ ସେ କିଡ଼ନୀ ପେସେଣ୍ଟର ଲୋକ। ମୋର ବହୁତ ପ୍ରୋବ୍ଲେମ ହେଲା, ଜ୍ୱର ତ ପହିଲି, ତାପରେ ବାପା ବି ଆମର ତାମାନେ ଏଇ ପରିସ୍ଥିତିରେ ଆଜି ତାଙ୍କୁ ଦଶାକ୍ରିୟା ହେଉଛି। ପରିସ୍ଥିତି ବୋଲେ କ'ଣ ହଉଥିଲା? ପରିସ୍ଥିତି ବୋଲେ ଦେହ ଫୁଲାଫୁଲି କରୁଥିଲା, ଆଉ ତାଙ୍କ ଗୋଡ଼ ହାତ ବହୁତ ଫୁଲିକି ଝାଡ଼ା ପରିସ୍ରା ଦେଇ ଅନେକ ପ୍ରୋବ୍ଲେମ ହେଉଥିଲା। ଆଉ କେମିତି ଖରାପ ହେଇଯାଉନ ସେ ନି ଦେହ ଫୁଲିକି, ପେଟ ଫୁଲିକି, ମୁହଁ ଫୁଲିକି, ବୋଲେ ହେଇ ଆକୃତି ଲକ୍ଷଣରେ ଯାଉଛନ୍ତି। ବୋଲେ ଆମେ ଏଇଖିନି ଜାଣୁଛୁ ଯେ ଏଇଟା ଯେତେବେଳେ ଧରା ପଡ଼ିଲା ଆମ ଚେକ୍ ଫେକ୍ ଅଲ୍ଟ୍ରାସାଉଣ୍ଡ କଲାକୁ ଏ କ୍ଲିନିକ୍ ଲୋକ ଆମକୁ କହୁଛନ୍ତି, ହେଲେ ଆମେ ଜଣେ କ୍ଲିନିକ୍ ଲୋକ ଔଷଧ ମେଡିସିନ୍ ଖାଉଛୁ ଡେଲି। ବର୍ତ୍ତମାନ ଏ ଯେଉଁ ମୃତ୍ୟୁବରଣ ଆଉ ଏ ଯେଉଁ ରୋଗ ଗାଁର ସମସ୍ତଙ୍କୁ ଭୟଭୀତ କରିଦେଇଛି। କେବଳ କୁହି ଗ୍ରାମ ନୁହଁ, ଗାଁର ପାଖରେ ଥିବା ପୋଡ଼ାବଲଣ୍ଡା ଗ୍ରାମରେ ମଧ୍ୟ 5 ଜଣ ଲୋକ ଏ ରୋଗରେ ମରିବା ସହିତ 10ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏ ରୋଗରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? କ'ଣ କରାଗଲେ ଆପଣଙ୍କର ସୁବିଧା? ଏସବୁ ଯେଉଁ ସ୍ୱାସ୍ଥ୍ୟ କମିଶନର ଆମର ରହୁଛନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର, ସେମାନେ ଯଦି କିଛି ଗୋଟେ ବ୍ୟବସ୍ଥା କରି ଲେଖାପଢ଼ା କରି ତାଙ୍କୁ ଗୋଟେ ନେଇକି ଗଭର୍ଣ୍ଣମେଣ୍ଟକୁ ଜଣାଇବେ, ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ଟେକଅପ୍ କରିପାରନ୍ତା, ଗାଁର ପାଣି ଜଳବାୟୁ କିଛି ଗୋଟେ ଟେଷ୍ଟ ଫେଷ୍ଟ କରିକିରି ତାର ଗୋଟେ ସୁବିଧା କଲେ ଆମେ ଟିକେ ଉପକୃତ ହୋଇପାରୁ। କୁହି ଓ ପୋଡ଼ାବଳଣ୍ଡା ଗାଁରେ କିଡ଼ନୀ ରୋଗରେ ପୀଡ଼ିତ ଥିବା ସମସ୍ତ ରୋଗୀଙ୍କୁ ଉପଯୁକ୍ତ ସହାୟତା ଏବଂ ରୋଗର ନିରାକରଣ ନିମନ୍ତେ ଗାଁରେ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଇ ଗାଁରେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ନିମନ୍ତେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଶ୍ରୀମତୀ ମୀନାକ୍ଷୀ ମହାନ୍ତିଙ୍କୁ ତାଙ୍କର ଫୋନ୍ ମାଧ୍ୟମରେ ଏବଂ ଚିଠିପତ୍ର ମାଧ୍ୟମରେ ଜଣାଇବା ନିମନ୍ତେ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି। ତାଙ୍କର ଠିକଣା ହେଉଛି ଟୁ ଦ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ସମ୍ବଲପୁର ଓଡ଼ିଶା। ତାଙ୍କର ଫୋନ୍ ନମ୍ବର ହେଉଛି 9439986001। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହଡ଼ ପାଇଁ।